ଗ୍ୟାପ୍ କଥା କହିବି, ଗ୍ୟାପ୍ ଜମା ହେଇନି, ଚାଲିଛି କାମ ସବୁବେଳେ। ହଁ ଏଇଆ, ମୁଁ ଟିକେ ଫ୍ରମ୍ ଦ ଭେରି ବିଗିନିଙ୍ଗ ଟିକେ ଚୁଜି ଫିଲ୍ମକୁ ସିଲେକ୍ଟ କରିବା ପାଇଁ। ତ ଆଣ୍ଡ ଓଡ଼ିଶାରେ ଆଜିକାଲି ଆପଣମାନେ ଜାଣିଥିବେ ଯେଉଁ ଭଳିଆ ସିନେମା ସବୁ ହେଉଛି, ଟିକେ ବେଶୀ ସିନେମା ଟିକେ ଆମର ଟିକେ କମିଯାଇଛି। ତ ପ୍ରଯୋଜନାରେ ବି ନିଜକୁ ବ୍ୟସ୍ତ ରଖିଛି ବହୁତ ଦିନ ପରେ। କିନ୍ତୁ ହଁ ଠିକ୍ କଥା କହିଲେ ଯେ ଗୋଟେ ଟାଇଟଲ୍ କ୍ୟାରେକ୍ଟର ମିଳିଛି। ଆଣ୍ଡ ଥ୍ୟାଙ୍କସ୍ କହିବି ରାଜୀବ ମହାନ୍ତିଙ୍କୁ, ଆମ ପ୍ରଡ୍ୟୁସରଙ୍କୁ ଥ୍ୟାଙ୍କସ୍ କହିବି। ରାଜୀବ ଭାଇଙ୍କ ସହିତ ଏଇଟା ଆମର ବୋଧେ ସେକେଣ୍ଡ ମୁଭି ହେବ। ଆମମାନେ ଗୋଟେ ବହୁତ ଭଲ ସିନେମା କରିଥିଲୁ, ଚୋରି ଚୋରି ମନ ଚୋରି। ଯେତେବେଳେ ଏଇ ସ୍କ୍ରିପ୍ଟ ବିଷୟରେ ଶୁଣିଲି ଶହୀଦ ରଘୁ ସର୍ଦ୍ଦାର, ତ ମୋତେ ଭାରି ଇଣ୍ଟରେଷ୍ଟିଂ ଲାଗିଲା, କାହିଁକି ନା ଗୋଟେ ଭିନ୍ନ ଧରଣର ସିନେମା ହେବାକୁ ଯାଉଛି ଓଡ଼ିଶାରେ। ବୋଧହୁଏ ଏମିତି ଆଟେମ୍ପ୍ଟ ପୂର୍ବରୁ କେବେ ହେଇନାହିଁ, ପିରିଓଡ଼ିକାଲ ସିନେମା, ଯେତେବେଳେ ଇଂରେଜମାନେ ଆମ ଦେଶକୁ ପରାଧୀନ କରିକି ରଖିଥିଲେ ସେ ସମୟର କାହାଣୀ। ତ ଡେଫିନେଟଲି ଟିକେ ମଜା ଲାଗିବ। ହିନ୍ଦୀରେ ଏମିତି ବହୁତ ସାରା ସିନେମା ହେଇଥିବ, ଆପଣ ଜାଣିଥିବେ ଲଗାନ ହେଇଛି, ଶହୀଦ ଭଗତ ସିଂ ହେଇଛି, ବଟ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଖୁସି ଲାଗୁଛି ଯେ ଲଭ୍ ଷ୍ଟୋରୀ, ଫ୍ୟାମିଲି ଡ୍ରାମା ଏଇସବୁ ଭିତରେ ଆମେ ଭିତରେ ଯେଉଁ ନିଜକୁ ବ୍ୟସ୍ତ ରଖିଛନ୍ତି, ତା ଭିତରୁ ଗୋଟେ ଅଲଗା ଧରଣର ସିନେମା ଗୋଟେ କରିବାକୁ ଚେଷ୍ଟା, ସେଇଟା ସବୁଠୁ ବଡ଼ କଥା। ସେଇଥିରେ ମୋତେ ବହୁତ ଖୁସି ଲାଗିଲା, ମୁଁ ହଁ କହିଲି ବି ସେ ସିନେମା କରିବା ପାଇଁ। ଆଣ୍ଡ ଜଣେ ଶହୀଦଙ୍କ କାହାଣୀ ନିହାତି ଓଡ଼ିଶାର ଦର୍ଶକମାନେ ଜାଣିବା ଉଚିତ। ଆଜି ଆମେ 70 ବର୍ଷ ଏଇ ଅଗଷ୍ଟ 15କୁ ହେବାକୁ ଯାଉଛି, ଦେଶ ସ୍ୱାଧୀନ ହୋଇସାରିଲାଣି, ବଟ୍ ଏମିତି ବହୁତ ଶହୀଦମାନେ ଅଛନ୍ତି, ବହୁତ ସଂଗ୍ରାମ ଯେଉଁମାନେ କରିଥିଲେ ସେମାନେ ଅଛନ୍ତି। ଆପଣମାନେ ବହୁତ ଲୋକଙ୍କ ନାଁ ଜାଣିଛନ୍ତି, ବଟ୍ ବହୁତ ଲୋକଙ୍କ ନାଁ ଆମେମାନେ ଜାଣିବି ନାହାନ୍ତି, କିନ୍ତୁ ସେମାନେ ଦେଶ ପାଇଁ କିଛି କରିଛନ୍ତି, ଜାତି ପାଇଁ କିଛି କରିଛନ୍ତି, ତା ପାଇଁ ଆଜି ଆମମାନେ ଏଠି ଠିଆ ହୋଇଛନ୍ତି। ତ ଯଦି ସେମିତି କିଛି କାହାଣୀ କାହା ଉପରେ ହେଇପାରୁଛି ତ ବହୁତ ଭଲ କଥା। ଆଣ୍ଡ ଆଇ ଏମ୍ ରିଏଲି ଏକ୍ସାଇଟେଡ୍ ବିକଜ୍ ଆଇ ଏମ୍ ଗୋଇଂ ଟୁ ପ୍ଲେ ଦ୍ୟାଟ୍ କ୍ୟାରେକ୍ଟର। ଶହୀଦ ରଘୁ ସର୍ଦ୍ଦାରଙ୍କ କ୍ୟାରେକ୍ଟର ମୁଁ ନିଜେ କରିବାକୁ ଯାଉଛି, ତ ଗୋଟେ ରିସର୍ଚ୍ଚ ବି କରିବାକୁ ପଡ଼ିବ ତାଙ୍କ ବିଷୟରେ। ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ସେଇ ସମୟର ଭାଷା, ସେଇ ସମୟର ସଂସ୍କୃତି, ଆଉ ସେଇ ସମୟର ବେଶ ପୋଷାକ, ସେଇ ସମୟର ଚାଲି ଚଳନି। ଆଣ୍ଡ ଟିକେ ଯେହେତୁ ଆମେ ସେଇ ସମୟର ନୁହେଁ, କେବଳ ଆମେ ଚିନ୍ତା କରିପାରିବା ଯେ କେମିତି ହେଉଥିବ ସେତେବେଳେ। କଷ୍ଟ୍ୟୁମ୍ ବି ଆପଣମାନେ ଦେଖୁଥିବେ ସେମିତି ହିଁ କରାଯାଇଛି। ଆଣ୍ଡ ଆମେ ଚେଷ୍ଟା କରିବା, ସବୁଠୁ ବେଶୀ ବଡ଼ ଦାୟିତ୍ୱ ତ ଡାଇରେକ୍ଟରଙ୍କ ଉପରେ ଅଛି। ଆଣ୍ଡ ତାପରେ ମୁଁ ଡେଫିନେଟଲି ଚେଷ୍ଟା କରିବି, ଯେହେତୁ ଏମିତି ଗୋଟେ କ୍ୟାରେକ୍ଟର କରୁଛି, ଆଶା କରିବି ଯେ ଦର୍ଶକମାନେ ତାକୁ ପସନ୍ଦ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେବ ମୋର ଅଭିନୟରେ ବା ମୋର ଇଏ, ମୁଁ ଟିକେ ବେଶୀ ରିସର୍ଚ୍ଚ କରିବାକୁ ଚାହୁଁଛି ତାଙ୍କ ଉପରେ, ସେ କ'ଣ କ'ଣ ସବୁ କରିଥିଲେ। ସ୍କ୍ରିପ୍ଟ ତ ଆମେ ପଢ଼ିସାରିଲୁଣି ଅଲରେଡ଼ି, ବା ସ୍କ୍ରିପ୍ଟ ବହୁତ ବଢ଼ିଆ ହେଇଛି, ଡକ୍ଟର ରଜନ ରଞ୍ଜନ ସ୍କ୍ରିପ୍ଟ କରିଛନ୍ତି। ଆଣ୍ଡ ମ୍ୟୁଜିକ୍ ବି ବହୁତ ସୁନ୍ଦର ହେଇଛି, ବିକାଶ ଶୁକ୍ଲା ମ୍ୟୁଜିକ୍ କରିଛନ୍ତି। ଆଣ୍ଡ ଆଶା କରୁଛି ଯେ ଦର୍ଶକମାନେ ଯେତେବେଳେ ଫିଲ୍ମ ହଲ୍ରେ ଦେଖିବେ ତ ନିହାତି ପସନ୍ଦ କରିବେ। ଦେଖନ୍ତୁ, ମୁଖ୍ୟ ଆକର୍ଷଣ ତ ହେଉଛି କାହାଣୀ, ମୁଁ ଆପଣଙ୍କୁ କହିଲି ଯେ ଡେଫିନେଟଲି ଆଜିକା ଦିନରେ ଯେତେବେଳେ ଓଡ଼ିଶାରେ, ସାରା ଓଡ଼ିଶାରେ ଲଭ୍ ଷ୍ଟୋରି ବା ଫ୍ୟାମିଲି କାହାଣୀ ବା ଆକ୍ସନ୍ ଓରିଏଣ୍ଟେଡ୍ ମୁଭିଜ୍ ହେଉଛି, ସେହି ସମୟରେ ଗୋଟେ ଏମିତି ଗୋଟେ ଚଳଚ୍ଚିତ୍ର ଆମେ କରିବା ଉଚିତ। ଆପଣମାନଙ୍କ ମନେଥିବ ବୋଧେ ବହୁତ ଆଗରୁ 25-30 ବର୍ଷ ପୂର୍ବେ ଓଡ଼ିଶାରେ ଟିକେ ଅଲଗା ଧରଣ ଚଳଚ୍ଚିତ୍ର ବି ତିଆରି ହେଉଥିଲା, ବହୁତ ଭଲ ଭଲ ଚଳଚ୍ଚିତ୍ର ତିଆରି ହେଇଛି। ତ ମୁଁ କହୁନି ଯେ ଆଜିକା ଦିନରେ ଚଳଚ୍ଚିତ୍ର ମାନ ଖସିଯାଇଛି, କିନ୍ତୁ ମୁଁ ଏକଥା କହିବି ଯେ ଗୋଟେ ଡିଫରେଣ୍ଟ କିଛି ହେଉନାହିଁ। ସେଇ ଲଭ୍ ଷ୍ଟୋରି ଆମେ କରୁଛନ୍ତି, ଲଭ୍ ଷ୍ଟୋରି ହିଁ କରୁଛନ୍ତି, ସେଇ ଫ୍ୟାମିଲି ଡ୍ରାମା ତ ଫ୍ୟାମିଲି ଡ୍ରାମା। ତ ଡେଫିନେଟଲି ସିନେମାଟା, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ସିନେମାର ମୁଖ୍ୟ କଥାଟି କ'ଣ, ମୁଁ କହିବି ଯେ ସିନେମାଟି ହେଉଛି ଗୋଟେ ଏମିତି ଗୋଟେ କାହାଣୀ ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧହୁଏ ପାଖାପାଖି 80 ବର୍ଷ ହେଇସାରିଲାଣି ପାଖାପାଖି। ତ ଏଇଭଳିଆ କାହାଣୀ ଆଜି ପର୍ଯ୍ୟନ୍ତ କେବେ କରିବାକୁ ଚେଷ୍ଟା କରାଯାଇନି, କୌଣସି ଯଦି ଆମେ ତାକୁ ଇଂଲିଶ ଟର୍ମରେ କହିବା ବା ଆମେ ତାକୁ ଯେଉଁ କହନ୍ତି ଫିଲ୍ମିଂ ଭାଷାରେ ବାୟୋପିକ୍, ତ କାହା ଉପରେ ବାୟୋପିକ୍ ଆଜି ପର୍ଯ୍ୟନ୍ତ ବୋଧହୁଏ ହେଇନାହିଁ ମୋର ଯାହା ନଲେଜ୍ କହୁଛି। ଓଡ଼ିଶାରେ କୌଣସି ଜୀବନ୍ତ ବା ଶହୀଦ ଲୋକଙ୍କର କାହାଣୀ ଉପରେ କୌଣସି କାହାଣୀ ଆଜି ପର୍ଯ୍ୟନ୍ତ ବାୟୋପିକ୍ ହେଇନାହିଁ। ତ ଦିସ୍ ଇଜ୍ ଦ ଭେରି ଫର୍ଷ୍ଟ ଆଟେମ୍ପ୍ଟ, ତ ଆଶା କରୁଛି ଦର୍ଶକମାନେ ନିହାତି ପସନ୍ଦ କରିବେ। ଦେଖନ୍ତୁ, ମୁଁ କାହାଣୀ ଦର୍ଶକଙ୍କୁ ମେସେଜ୍ ଏଇଆ କହିବି ଯେ ଓଡ଼ିଆ ସିନେମା ବହୁତ ଦେଖନ୍ତୁ, ଓଡ଼ିଆ ସିନେମା ବହୁତ ଭଲ ହେଉଛି, ଓଡ଼ିଆ ସିନେମା ଦେଖନ୍ତୁ। ଖାସ୍ କରି ଯଦି ଏଇଭଳିଆ ସିନେମା କିଛି ଆପଣଙ୍କ ସାମ୍ନାକୁ ଆସୁଛି, ଆପଣମାନେ ଡିଫରେଣ୍ଟ ଦେଖନ୍ତୁ। ଆଣ୍ଡ ଶହୀଦ ରଘୁ ସର୍ଦ୍ଦାର ଜଣେ ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ଇଂରେଜମାନଙ୍କ ସହିତ ଫାଇଟ୍ କରିକି ଶହୀଦ ହେଇଯାଇଛନ୍ତି, ତାଙ୍କ କାହାଣୀ ଆପଣମାନେ ଦେଖନ୍ତୁ। ଆଉ ସେ କେମିତି ତାଙ୍କ କାହାଣୀକୁ ଆମମାନେ ତାଙ୍କୁ ପ୍ରେଜେଣ୍ଟ କରିବୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଥ୍ୟାଙ୍କ୍ ୟୁ। ମୁଁ ହେଉଛି ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ମୁଁ ଓଡ଼ିଶା ସରକାରଙ୍କ ଚାକିରିରେ ସର୍ଜରୀ ସ୍ପେଶାଲିଷ୍ଟ CDM ହୋଇକି ରିଟାୟାର କରିଛି। ମୋର ଗୋଟେ ପଦ୍ମା ହସ୍ପିଟାଲ ଅଛି, ଆଉ ଗୋଟେ ଲକ୍ଷ୍ମୀ କାଷ୍ଟ ସଂସ୍ଥା ଅଛି। ଏବେ ନୂଆ ଗୋଟେ ଷ୍ଟୋରି ମୁଁ ଲେଖିଥିଲି, ଆଉ ସେଇଟା ହେଉଛି ଶହୀଦ ରଘୁ ସର୍ଦ୍ଦାରଙ୍କ ବିଷୟରେ। ଆଉ ରଘୁ ସର୍ଦ୍ଦାର ହେଉଛନ୍ତି ମୋର ଫାଦର, ଆଉ ସିଏ 72 ବର୍ଷ ତଳେ ସ୍ୱାଧୀନତା ସଂଗ୍ରାମରେ ସେ ବଳିଦାନ ଦେଇଥିଲେ,
ଏଇଠି ଓଡ଼ିଶା ମାଟିରେ ଜନ୍ମ ହୋଇଥିଲେ, କିନ୍ତୁ ସେ ବଳିଦାନ ଦେଇଥିଲେ ବଙ୍ଗ ମାଟି ଏବଂ ଖେଦିରପୁର ଅଞ୍ଚଳରେ ସେ ସେତେବେଳେ ଚାକିରି କରିଥିଲେ, ଚାକିରି କରି ବ୍ୟବସାୟ କରିଥିଲେ, ଆଉ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଯେ ହି ୱାଜ୍ ଏ ପାଟ୍ରିଅଟ୍, ସ୍ୱାଧୀନତା ସଂଗ୍ରାମରେ ସେ ମହାତ୍ମା ଗାନ୍ଧୀଙ୍କର ନୀତି ଅନୁସରଣ କରିଥିଲେ, ତେଣୁ ସେ ଅଧିକାଂଶ ସମୟରେ ଇଂଲିଶ ଇଂଲିଶ ଲୋକଙ୍କୁ ସମାଲୋଚନା କରୁଥିଲେ, ଆଉ ଖେଦିରପୁର ରହୁଥିଲେ ସେ ସାମ୍ପ୍ରଦାୟିକ ସଦ୍ଭାବନା ସୃଷ୍ଟି କରୁଥିଲେ, ମୁସଲମାନ ବଙ୍ଗାଳୀ ଏମାନଙ୍କୁ ସବୁ ଏକାଠି ବସେଇକିରି ଆଉ ତାଙ୍କୁ ଦେଶ କେମିତି ସ୍ୱାଧୀନ ହେବ, ଲୋକମାନେ କେମିତି ଭଲରେ ଚଳିବେ, ଆଉ ସେ ବିଷୟରେ କରୁଥିଲେ। ଆମ ଅଞ୍ଚଳରୁ ଲୋକମାନଙ୍କୁ 42 ମୌଜା ତାଙ୍କର ଘର ଜନ୍ମସ୍ଥାନ, କଟକ ଜିଲ୍ଲାର 42 ମୌଜା ସେଇଠି ସେ ଜନ୍ମ ହୋଇଥିଲେ 1852 ମସିହା ସେପ୍ଟେମ୍ବର 22 ତାରିଖରେ। କିନ୍ତୁ ସେ ବଙ୍ଗଳାରେ ତାଙ୍କର ଆତ୍ମବଳି ଦେଇଥିଲେ। ଏ ଯେଉଁ କାହାଣୀଟା ମୋତେ ଭଲ ଲାଗିଲା, ମୁଁ ସେଇଟାକୁ ଆମର ଯିଏ ପ୍ରଡ୍ୟୁସର୍ ମାନେ ସେ ତାଙ୍କୁ କହିଲି, ରାଜୀବକୁ କହିଲି ସେଇଟାକୁ ସେ କେମିତି ଗୋଟେ ଚିତ୍ର କରିବ ବୋଲି ତାକୁ କହିଲି। ସେ ସେଇଠୁ ଷ୍ଟୋରିଟା ପଢ଼ିଲା, ସବୁ ପଢ଼ିଲା ପରେ ସେ କହିଲେ ଯେ ଏଇଟା ଗୋଟେ ଆମେ ବାଇକ୍ ଫିଲ୍ମ କରିବା। ଏମିତିଆ ଫିଲ୍ମ ତ ଭୁବନେଶ୍ୱର ଓଡ଼ିଶାରେ ଖୁବ କମ୍ ଅଛି, ସବୁ ତ ଲଭ୍ ଷ୍ଟୋରି, ତେଣୁ ଏଇଟା ଗୋଟେ ବାୟୋପିକ୍ ଷ୍ଟୋରି ଆଣ୍ଡ ଡିପେଣ୍ଡସ୍ ଅନ୍ ଦି ପାଟ୍ରିଅଟ୍ସ ଆଣ୍ଡ ଫ୍ରିଡ଼ମ୍ ମୁଭମେଣ୍ଟ ଅଫ୍ ଇଣ୍ଡିଆ। ସୋ ଆ ଭିତରେ ମଧ୍ୟ ସାମ୍ପ୍ରଦାୟିକ ସଦ୍ଭାବନାର ବି କିଛି ଇଲିମେଣ୍ଟ ଅଛି, ତେଣୁ ଏ ଫିଲ୍ମଟା କଲେ ଭଲ ହେବ ଆଣ୍ଡ କମର୍ସିଆଲ୍ ମାଇଲେଜ୍ ଦେବ, ତେଣୁ ସିଏ ମୋତେ ରାଜି ହୋଇଗଲା, ତେଣୁ ସେ ଏଇଟା କରୁଛି ଆଉ ମୁଁ ତାକୁ ବି ସାହାଯ୍ୟ କରୁଛି। ସୁଟିଂ ତ ଆରମ୍ଭ ହେବ, ତ ମହୁର ଏଇଟା ଏଇଟା ସୁଟିଂ ହେବ କାଲକାଟାରେ, କାଲକାଟାରେ ହେବ ତାଙ୍କ ଜନ୍ମସ୍ଥାନ 42 ମୌଜା 42 ମୌଜା କଟକ ଜିଲ୍ଲା ସଦର ସବ୍ଡିଭିଜନ୍, ଏ ସବ୍ଡିଭିଜନ୍ଟା ଏଠିକି ଲାଗିଛି, ଭୁବନେଶ୍ୱରକୁ ଲାଗିଛି, ଭୁବନେଶ୍ୱର କଟକ ଜିଲ୍ଲା ଏଇଠି ଓଡ଼ିଶା ଭୁବନେଶ୍ୱର ଟାଉନ୍ ସରିଲା ପରେ 42 ମୌଜା ଏରିଆ କଟକ ଜିଲ୍ଲା ଆରମ୍ଭ ହୁଏ, ସେଇଠୁ ଆରମ୍ଭ ହେବ, ସେଇଠୁ ସୁଟିଂ ହେବ ତାଙ୍କ ଜନ୍ମସ୍ଥାନରୁ ଏଇଟା ସୁଟିଂ ଆରମ୍ଭ ହେବ। ଚରିତ୍ର ତ ଏତେ ସାରା ଏ ଦୁନିଆରେ ଅଛି, ଯେମିତି ଆମେ ଖୋଜିବା ଏକ୍ଜାକ୍ଟଲି ସେମିତି ଯଦି ନ ମିଳିବ, କିଛି ନା କିଛି କେଉଁଠି ଛୁଇଁଥିବ, କିଛି ନେଚର ଯେଉଁଟାକି ଆମକୁ ଇଚ୍ଛା ଥିବ କରିବାକୁ, ଏଥିରେ ସେମିତି ଏକ୍ଜାକ୍ଟଲି ଅଛି। ଏମିତି ଲୁକ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଆପଣମାନେ ଦେଖିଥିବେ, ମାନେ ପ୍ରପର ସେଇ ଯେଉଁ ଗୋଟେ ଗାଉଁଲି ସ୍ତ୍ରୀ ଲୋକ ବହୁତ ସରଳ ହୃଦୟରେ ସେମାନେ ଥାଆନ୍ତି, ସମସ୍ତେ ବହୁତ ନର୍ମାଲ ଥାଆନ୍ତି, ସ୍ୱାମୀକୁ ବହୁତ ଭଲ ପାଏ, ତାଙ୍କ ଡେଡିକେସନ୍ ଲେବଲ୍ ଦେଖି ତାଙ୍କୁ ବହୁତ ହେଲ୍ପ କରନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କ ଚିନ୍ତା, ନିଜ ପରିବାର ଚିନ୍ତା, ନିଜର ଗାଁ, ନିଜ ଦେଶର ଚିନ୍ତା, କେମିତି ସବୁ ଭଲ ହୋଇପାରିବ ସେ ଚିନ୍ତା ସେମାନେ କରନ୍ତି। ତ ଏକ୍ଜାକ୍ଟଲି ସେମିତି କେବଳ କ୍ୟାରେକ୍ଟର ତ ନୁହଁ, ସେମିତି ଲୁକ୍ ବି ନେବାକୁ ପଡ଼ିବ, ସେମିତି ଗୋଟେ କ୍ୟାରେକ୍ଟରକୁ ଫିଲ୍ କରିବା ପାଇଁ ପ୍ରଥମେ ସେମିତି ଲୁକ୍ ନେଇକି ପୋଷ୍ଟରରୁ ତ ଆପଣ ଜାଣିପାରୁଥିବେ, ଆଣ୍ଡ ମୁଁ ସେ ଲୁକ୍ ପାଇଁ ବହୁତ ଖୁସି ଯେ ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ଏମିତି କ୍ୟାରେକ୍ଟର ମିଳିଲା। ଆଉ ବାକି ଶହୀଦ ରଘୁ ସର୍ଦ୍ଦାରଙ୍କ ଉପରେ ତ ଆପଣମାନେ ଜାଣିଥିବେ କି ବହୁତ କିଛି, ବାକି ତାଙ୍କ ଉପରେ କ'ଣ ଷ୍ଟୋରି ଏକ୍ଜାକ୍ଟଲି କ'ଣ ଜିନିଷଟା ଘଟିଥିଲା ସେଟା ତ ଏବେ ମୁଁ ରିଭିଲ୍ କରିବିନି, ବାକିମାନେ ଟିକେ ଟିକେ ବହୁତ କହିଥିବେ ନିଶ୍ଚୟ। ଡେଫିନେଟ୍ ତାଙ୍କ ଗୋଟେ ଷ୍ଟ୍ରଗଲ୍ ସେଥିରେ ଦେଖାଯାଇଥିବ, ସେ କ'ଣ କ'ଣ ସବୁ କରିଛନ୍ତି, କ'ଣ କ'ଣ ନାହିଁ ସେଗୁଡ଼ା ଦେଖାଯାଇଥିବ, ବଟ୍ ଅଫକୋର୍ସ ତାଙ୍କ ୱାଇଫ୍ ତାଙ୍କ ସାଙ୍ଗରେ ସବୁବେଳେ ଥିଲେ, ଆଣ୍ଡ ଯାହା ବି ମୋର ଗୋଟେ ପଜିଟିଭ୍ କାଇଣ୍ଡ ଅଫ୍ କ୍ୟାରେକ୍ଟର ଆଉ ବହୁତ ହି ଭଲ ଚରିତ୍ର। ସୋ ଆଇ ଆମ୍ ଭେରି ମଚ୍ ଏକ୍ସାଇଟେଡ୍ ଆବାଉଟ୍ ଦାଟ୍। ଆଣ୍ଡ ଗୋଟେ କଥା, ଯେତେବେଳେ ବାୟୋପିକ୍ କଥା ଆସେ ଏମିତି ରୋମାଣ୍ଟିକ୍ ସେମିତି ଚଳିଯାଏ, ଯାହା କଥା କେମିତି କଲେ ହେଇଯାଏ, ବାୟୋପିକ୍ ହେଲେ ଅଧିକ ରିସର୍ଚ୍ଚ କରିବାକୁ ପଡ଼େ, ଅଧିକ ଭିତରେ ଚରିତ୍ର ଭିତରେ ପଶିବାକୁ ପଡ଼େ, କାରଣ ନହେଲେ ଏତେ ଚରିତ୍ର ଫୁଟିପାରିବନି। ଏକ୍ଜାକ୍ଟଲି, ତ ଏଇଟା ଏତେ ଟଫ୍ ଯେ ବାୟୋପିକ୍ କ୍ୟାରେକ୍ଟର କରିବା ଦୂରର କଥା, ଏ ପୋଷ୍ଟର ଫଟୋସୁଟ୍ ପାଇଁ ବି 3ଟା ଲୁକ୍ ଆମକୁ ଚେଞ୍ଜ କରିବାକୁ ପଡ଼ିଛି, ଯେ ମୁଁ କେମିତି ଦେଖାଯିବି ଏକ୍ଜାକ୍ଟଲି ସେମିତି, ଯିଏ ଶହୀଦ ରଘୁ ସର୍ଦ୍ଦାର ତାଙ୍କ ୱାଇଫ୍ଙ୍କର ଫଟୋ ଆମେ ଦେଖିଲୁ, ସେ କେମିତି କ'ଣ ମାନେ ଗେଟ୍ଅପ୍ରେ ରୁହନ୍ତି, କେମିତି କ'ଣ ଦେଖାଯାଆନ୍ତି, ମୁଁ ଚେଷ୍ଟା କଲି ସେମିତି ଦେଖାଯିବା ପାଇଁ, ଏକ୍ଜାକ୍ଟଲି ତାକୁ ସେମିତି ଲାଗିବେନି, ବଟ୍ ଚେଷ୍ଟା କଲି ଆଗେ ଲୁକ୍ଟାକୁ ନେବା, ଦେନ୍ ଚରିତ୍ର ଭିତରୁ ଯିବା ପାଇଁ ଏବେ ବହୁତ ଟାଇମ୍ ଲାଗିବ, ଚାଲିବ, ଆମର ପ୍ରାକ୍ଟିସ୍ ଷ୍ଟାର୍ଟ ହେବ, ଷ୍ଟୋରି ବିଷୟରେ ଡିଟେଲ୍ ଜାଣିବୁ, ସ୍କ୍ରିପ୍ଟରେ ବସିବୁ, ଆମେ ସମସ୍ତେ ପଢ଼ିବୁ, ଦେନ୍ ଯାଇକି ଆମର ସୁଟିଂ ଷ୍ଟାର୍ଟ ହେବ। ଏକ୍ଜାକ୍ଟଲି, ରଙ୍ଗିଲା ବୋର୍ ଆମେ ଅଲରେଡ଼ି ହିଟ୍ କରିସାରିଛୁ, ସୋ ଏଇଟା ତାଙ୍କ ସହ ସେକେଣ୍ଡ ଟାଇମ୍, ହଁ ରଙ୍ଗିଲା ବୋର୍ ଫିଲ୍ମ ଆମେ ଏକାଠି କରିସାରିଛୁ, ତ ଏଇଟା ସେକେଣ୍ଡ ଟାଇମ୍ ଫିଲ୍ମ ଦେବଶିଷ ଭାଇଙ୍କ ସହିତ। ଥ୍ୟାଙ୍କ ୟୁ। ବହୁତ ଗୁଡ଼ିଏ ଜିନିଷ ମୁଁ ଫିଲ୍ କରିଛି ଯେ ଓଡ଼ିଆ ଯେତିକି ଫିଲ୍ମ ଆମେ କଲୁ, କିଛି ଫ୍ଲପ୍, କିଛି ହିଟ୍, ତା ଭିତରେ ବହୁତ ଗୁଡ଼ାଏ କଥା ଛାତି ଭିତରେ ଉଙ୍କି ମାରେ ଯେ ଆମ ଆମ ଓଡ଼ିଶାର ସବଜେକ୍ଟ, ଆମ କଥାର ସବଜେକ୍ଟକୁ ନେଇକି ଫିଲ୍ମ କରିବା, ଶହୀଦ ବେସିକାଲି ଶହୀଦ ଯେଉଁମାନେ ହେଇଛନ୍ତି ଦେଶ ପାଇଁ, ତାଙ୍କର ଆଜିକାଲି ଯୁବପିଢ଼ି କମ୍ ସେ କମ୍ ତାକୁ ଦେଖନ୍ତୁ, ତାଙ୍କ କଥା ଭାବନ୍ତୁ, ସେ ଫିଲ୍ମ ଦେଖନ୍ତୁ,
ଜାଣନ୍ତୁ ଦେଶ ପାଇଁ କେମିତି ଜଣେ ଶହୀଦ ହେଇଥିଲା। ତେଣୁ ସେଥିପାଇଁ ଆମେ ଏ ଫିଲ୍ମକୁ ଚୁଜ୍ କରିଥିଲୁ ଯେ ଶହୀଦ ରଘୁ ସର୍ଦ୍ଦାର କରିବୁ ବୋଲି। ଫାର୍ଷ୍ଟ ଅଫ୍ କଥା ହେଉଛି ଏ ଫିଲ୍ମ ଗୋଟେ ବାୟୋପିକ୍ ଫିଲ୍ମ, ଗୋଟେ ଚରିତ୍ର ଉପରେ ଫିଲ୍ମ, ବାକି ସେଇଟା କରୁଛି ଦେବାଶିଷ ପାତ୍ର। ତାଙ୍କର ମିସେସ୍ ଚରିତ୍ର ରଘୁ ସର୍ଦ୍ଦାରଙ୍କର ଯିଏକି ତାକୁ ସପୋର୍ଟ କରିଥିଲେ ସେଥିରେ ଲିପ୍ସା କରୁଛି। ବାକି ଆଉ ଗୋଟେ ହାଡ଼ିବନ୍ଧ ଚରିତ୍ର ଥିଲା ଯିଏକି ସିଏ ବି ଶହୀଦ ହେଇଥିଲେ, ସେଇଟା ସନ୍ତୋଷ କରୁଛି। ଆଉ ତାର ଅପୋଜିଟ୍ରେ କରୁଛି କାବ୍ୟା, ଆଣ୍ଡ ସେ ବି ବହୁତ ମାନେ ଏ ଚାରିଜଣଙ୍କ ବହୁତ ଫାଇଟ୍ କରିଥିଲେ। ତ ବାକି ଆଉ ସବୁ ବହୁତ ଗୁଡ଼ିଏ ଚରିତ୍ର ଅଛି, ଆଉ ସିନିୟର ଚରିତ୍ର ସବୁ ଅଛି, ସବୁ ସିନିୟର ଆର୍ଟିଷ୍ଟମାନେ ଅଛନ୍ତି। ସଙ୍ଗୀତ ବିକାଶ ଶୁକ୍ଳା, ପ୍ରଥମେ ଭାବିଲୁ ଯେ କାହାକୁ ନେଉ ମ୍ୟୁଜିକ୍, ବିକାଶ ଭାଇଙ୍କୁ ଏଇଥିପାଇଁ ନେଲୁ ଯେ ଟ୍ରାଡିସନ୍ ବହୁତ ଭଲ ମାନେ କରିବ ବୋଲି ଇଚ୍ଛା ଥିଲା, ମାନେ ଭାବନା ଥିଲା, ତେଣୁ ବିକାଶ ଭାଇ କଲେ। ଏଥିରେ ପିଣ୍ଟୁ ନନ୍ଦ ବି ଅଛି, ବହୁତ ଆର୍ଟିଷ୍ଟ ଅନ୍ୟମାନେ ବି ଅଛନ୍ତି, ଗୋଟେ ଗୋଟେ କ୍ୟାରେକ୍ଟର କରୁଛନ୍ତି। ଏଇଟା ଗୋଟେ ବେସିକାଲି ଆର୍ଟ ପ୍ଲସ୍ କମର୍ସିଆଲ ଅଛି, କିନ୍ତୁ ବେସିକାଲି ଆର୍ଟ ଫିଲ୍ମ, 70% ଆର୍ଟ ଫିଲ୍ମ। ତ ଏକୁ ଏଥିରେ ବିକାଶ ଶୁକ୍ଳ ମ୍ୟୁଜିକ୍ କରିଛନ୍ତି, ଅରୁଣ ମନ୍ତ୍ରୀ, ବିଜୟ ମଲ୍ଲ, ଆଉ ଆମର ଜିଲ୍ଲାପାଳ, ଯାଜପୁର ଜିଲ୍ଲାପାଳ କଲେକ୍ଟର ରଞ୍ଜନ ଦାସ ଗୀତ ବି ଲେଖିଛନ୍ତି। ପ୍ରଡ୍ୟୁସର ବିଶ୍ୱନାଥ ପଟ୍ଟନାୟକ, ଆମେ ସେ ଡକ୍ଟର। ତ ଆମେ ବହୁତ ମାନେ ଆଗରୁ ଏଇଟା ପାଖାପାଖି 6 ମାସ ହେଲା ଚିନ୍ତା କରୁଥିଲୁ କରିବୁ ବୋଲି, ବହୁତ ଡିସ୍କସ୍ ଚାଲିଛି ତା ଭିତରେ, ବହୁତ କଥା ହେଇଛି ତା ଭିତରେ। ତାପରେ ଆମେ ଡକ୍ଟର ରଜନ ରଞ୍ଜନ ଡାଇଲଗ୍ କରିଛନ୍ତି, ବହୁତ ବଢ଼ିଆ ଡାଇଲଗ୍ କରିଛନ୍ତି। ସେ ସ୍କ୍ରିପ୍ଟରେ ବି ନିଜେ ବି ବସିଥିଲୁ, ବହୁତ ସମୟ ବସିଥିଲୁ ଯେ ଚରିତ୍ରକୁ କେମିତି କ'ଣ ପୁଟଅପ୍ କରିବୁ, ଏଇଟା ଯେହେତୁ କପି ସିନେମା ନୁହଁ, କେମିତି ଚରିତ୍ରକୁ ପୁଟଅପ୍ କରିବୁ, କେଉଁଠୁ କେଉଁଠୁ ରଖିବୁ, କେଉଁ ଅନୁସାରେ ନେବୁ, ଆଜିକାଲି ୟଙ୍ଗ ପିଲା ବି କେମିତି ଦେଖିବେ ଫିଲ୍ମକୁ। ତ ସେ ଅନୁସାରେ ଆମେ ସ୍କ୍ରିନ୍ ପ୍ଲେକୁ ଯାଇକି କରିଥିଲୁ, ସବଜେକ୍ଟ କରିଥିଲୁ। ତାପରେ ଏଥିରେ DOP ନିରଞ୍ଜନ ଦାସ, ନିର ଭାଇ DOP ଯେହେତୁ, ତାଙ୍କୁ ସେଠି ରଖିଲେ ଯେ ପୁରୁଣା ଲୋକ, ସିନିୟର ଲୋକ, ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି, ତାଙ୍କୁ କମ୍ ସେ କମ୍ କ୍ୟାମେରାମ୍ୟାନ DOP ହିସାବରେ ତାଙ୍କୁ ରଖିଲି। ରାଜୀବ ଭାଇ, ସଂକ୍ଷେପ ଜାଣିବାକୁ ଚାହିଁବୁ, ଯଦି ବାୟୋପିକ୍ କଥା ଆସିବା, ସଞ୍ଜଳୀଳା ବଂଶଠୁ ଆରମ୍ଭ କରି ସମସ୍ତେ ଆଣ୍ଠେଇଛନ୍ତି, ଏପଟେ ଅକ୍ଷୟ ପରିଚୟ ଗୋଟେ ଫିଲ୍ମ କରିବା ପାଇଁ ପାଇକ ବିଦ୍ରୋହ ଉପରେ ସେ ଯାଏଁ ହେଇପାରିଲା ନାହିଁ, ଏହା ପରେ ମଧ୍ୟ ଆପଣଙ୍କର ଏଇଭଳିଆ ସିନେମାଟା କରିବେ, ଆପଣଙ୍କ ପାଇଁ ସବୁ ଟପ୍ କ'ଣ ହେବ ସଂକ୍ଷେପରେ କୁହନ୍ତୁ? ମୋ ପାଇଁ ଟପ୍ ହେବ, ମୋତେ କମ୍ ସେ କମ୍ ମୋତେ ଆଉ ଲୋକଙ୍କୁ ସନ୍ତୁଷ୍ଟ ଲାଗିବ ଯେ ମୋତେ କମ୍ ସେ କମ୍ ଲାଗିବ ଯେ ଏମିତି ଫିଲ୍ମ ଜୀବନ କରିଛି, ମରିଗଲେ ବି ଦୁଃଖ ହେବନି ଯେ ଯାହା ଗୋଟେ ଭଲ ଫିଲ୍ମ କରିଛି ଶହୀଦ ରଘୁ ସର୍ଦ୍ଦାର, ମାନେ ଓଡ଼ିଶାର ଗର୍ବକୁ ନେଇ ଫିଲ୍ମ କରିଛି ବୋଲି। ଥ୍ୟାଙ୍କ ୟୁ ଭେରି ମଚ୍।
ଗାଁର ଯେଉଁ ଡ୍ରେସ୍ ପିନ୍ଧିବାଠୁ ନେଇକି ୟା ଦେହରେ ଆମ ଜିନ୍ସ ଫିନ୍ସ ଏଲାଉ ନାହିଁ। ଏ ଫିଲ୍ମ ଏଭଳି ଗୋଟେ ଯେ କି ଆପଣଙ୍କ କ୍ୟାରେକ୍ଟରକୁ ଯିବାକୁ ଆପଣଙ୍କୁ ମିନିମମ୍ଟା 10-15 ମିନିଟ୍ ଲାଗିବ ନିଜ କ୍ୟାରେକ୍ଟରକୁ ଯିବା ପାଇଁ। ତ ଭିନ୍ନ ଟାଇପ୍ର ଗୋଟେ ଓଡ଼ିଆ କଲଚର୍କୁ ନେଇକି ଏ ମୁଭି ହେଇଛି। ତ ରାଜୀବ ଭାଇଙ୍କ ସହିତ ଏଇଟା 3 ନମ୍ବର ମୁଭି। ତ ଆଗରେ ତୁ ମୋ ନିହାତି ଦରକାର କରିଥିଲି, ତ ଏବେ 3rd ମୁଭି ଏଇଟା ରାଜୀବ ଭାଇଙ୍କ ସହିତ ଚାଲିଛି ଇଏ କରୁଛି। ତ ଇଏ ଟୋଟାଲ ସମ୍ପୂର୍ଣ୍ଣ ଆପଣଙ୍କୁ ମୁଁ କହିଲି ନା ସେ କଥା ଯେ କି ଆପଣ କ୍ୟାରେକ୍ଟରକୁ ପଶିବାକୁ ମିନିମମ୍ 10-15 ମିନିଟ୍ ଲାଗିବ। ଇଏ ଫିଲ୍ମ ପାଇଁ ବହୁତ ହାର୍ଡ଼ୱାର୍କ। ଆମେ ଫଟୋସୁଟ୍ କଲାବେଳେ ଆମକୁ ବୋଧେ 10 ଗେଟ୍ଅପ୍ ନେବାକୁ ପଡ଼ୁଥିଲା, ତ ଅଧଘଣ୍ଟେ ଘଣ୍ଟାଟେ ଆମକୁ ମେକଅପ୍ ଲାଗୁଥିଲା। ଓଡ଼ିଶାର ପ୍ରଥମ ବାୟୋପିକ୍ ଫିଲ୍ମ ଆଜି ପର୍ଯ୍ୟନ୍ତ ବୋଧେ ମୋ ଜାଣିବାରେ ବାୟୋପିକ୍ ହେଇନାହିଁ। ସୋ ବହୁତ ଗୁଡ଼ିଏ ଶହୀଦ, ବହୁତ ଏମିତି ବି ଲୋକ ଅଛନ୍ତି ଯିଏ ଦେଶ ପାଇଁ ସଂଗ୍ରାମ କରି ଶହୀଦ ହେଇଛନ୍ତି, ଇତିହାସର ପୃଷ୍ଠା ମଣ୍ଡନ କରିପାରୁନାହାନ୍ତି। ତାଙ୍କ ଭିତରୁ ରଘୁ ସର୍ଦ୍ଦାର, ଶହୀଦ ରଘୁ ସର୍ଦ୍ଦାର ଅନ୍ୟତମ। ନିଶ୍ଚିତ ଭାବରେ ଆମକୁ ଜାଣି ଖୁସି ଲାଗିଲା ତାଙ୍କର ଉତ୍ତରଦାୟ ଯିଏକି ପ୍ରକୃତ ତାଙ୍କ ପୁଅ, ସିଏ ଚେଷ୍ଟା କରିଛନ୍ତି ତାଙ୍କ ବାପା ଯେଉଁ ଶହୀଦ ହେଇଥିଲେ ଫ୍ରିଡ଼ମ୍ ଫାଇଟ୍ ପାଇଁ, ତାଙ୍କର ଯାହା ଯାହା ଘଟଣା ଘଟିଥିଲା ତାକୁ ଗୋଟେ ଫିଲ୍ମ ମାଧ୍ୟମରେ, ଶହୀଦ ରଘୁ ସର୍ଦ୍ଦାର ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ। ସୋ ଏଥିରେ ଭୂମିକାରେ ମୋର ଗୋଟେ ଖଳନାୟକ ଭୂମିକା ଅଛି। ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ ଆମର ଏଇ ଦେଶ ଲୋକମାନେ ତାଙ୍କୁ ସାହାଯ୍ୟ କରୁଥିଲେ, ସେମାନେ କିଭଳି ଭାବରେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ବାଇଶ କରୁଥିଲେ, ସେଇଭଳିଆ ଚରିତ୍ରଟିଏ ମୋର। ସୋ ନିର୍ଦ୍ଦେଶକ ରାଜୀବ ମହାନ୍ତି, ତାଙ୍କ ସାଙ୍ଗରେ ଅନେକ ଥର ଆଗରୁ କାମ କରିସାରିଛି, ଲାଗୁଛି ବହୁତ ଭଲ ଟିମ୍ ଅଛି। ମୋର ବନ୍ଧୁ ଦେବାଶିଷ ସାଦରେ ରଘୁ ସର୍ଦ୍ଦାର କ୍ୟାରେକ୍ଟରଟି କରୁଛନ୍ତି, ମୁଁ ନେଗେଟିଭ୍ କରୁଛି। ଆହୁରି ବହୁତ ଦୀପ୍ସା, ବହୁତ ଏମିତି ବହୁତ ଅନେକ କଳାକାର ଅଛନ୍ତି। ବହୁତ ବଡ଼ କାଷ୍ଟିଂର ସିନେମା, ବଡ଼ ବଜେଟ୍ର ଫିଲ୍ମ। ସୋ ଡେଫିନେଟଲି ଆଶା ବିଶ୍ୱାସ ଲୋକମାନେ ଏଇ ବାୟୋପିକ୍କୁ ପସନ୍ଦ କରିବେ, ନୂଆ ଇତିହାସ ସୃଷ୍ଟି ହେବ, ଲୋକମାନେ ଇତିହାସ ଜାଣିବେ ଜଣେ ବ୍ୟକ୍ତିତ୍ୱ। ବହୁତ ଗ୍ଲାଡ୍ କି ଏମିତି ୟୁନିକ୍ ଷ୍ଟୋରି ହେଲେ ମୁଁ ତାର ପାର୍ଟ ହୁଏ। ଦେଖନ୍ତୁ, ମୁଁ ଏବେ ରିସେଣ୍ଟଲି ମୁଁ ଏକ୍ସପିରିଏନ୍ସ ଗୋଟେ ସେୟାର କରିବାକୁ ଚାହୁଁଛି। କିଛି ଦିନ ତଳେ ମୁଁ ଦେଖିଲି ଓଡ଼ିଶା ଉପରେ କିଏ ଗୋଟେ ଡକ୍ୟୁମେଣ୍ଟାରୀ ବନେଇଛନ୍ତି, ଦ୍ୟାଟ୍ ୱାଜ୍ ୱଣ୍ଡରଫୁଲ୍। ମୁଁ ଦେଖିକି ମୋତେ ଏତେ ୱାଓ ଫିଲ୍ ହେଲା, ଆମେ ଏଇସବୁ ଜିନିଷ କେବେ ବି କରୁନା। ସୋ ମୁଁ ବହୁତ ମୋତେ ଗ୍ଲାଡ୍ ଫିଲ୍ ହେଉଛି କି ମାନେ ରାଜୀବ ସାର୍ ଗୋଟେ ଷ୍ଟେପ୍ ନେଲେ ଗୋଟେ ଶହୀଦ ଉପରେ କଥା ହେବା ପାଇଁ। ବାୟୋପିକ୍ ବନିକି ମାନେ ବଲିଉଡ଼ରେ ପୁରୁଣା ହେଇଗଲାଣି, ଓଲିଉଡ଼ ଆମେ ଷ୍ଟାର୍ଟ ହିଁ କରିନୁ। ସୋ ଡିଫରେଣ୍ଟ ଜୋନ୍ର ଫିଲ୍ମ ବହୁତ ଭଲ ଲାଗୁଛି। ସେହି ସମୟରେ ତାଙ୍କ ଷ୍ଟ୍ରଗଲ୍ ଆମେ ମେ ବି ଜାଣିନୁ କେମିତି ସେ କେତେ କଷ୍ଟର ସହିତ ସେ ଜିନିଷ ଗୁଡ଼ାକୁ ଫେସ୍ କରିଥିଲେ, ବଟ୍ ଆମେ ଟିକେ ବି କିଛି ବି କରିକି ଦର୍ଶକଙ୍କୁ ଦେଖିବାକୁ ଚାହୁଁଛୁ ଯେ ଆମର ଶହୀଦମାନେ କେତେ କଷ୍ଟ କରିଥିଲେ। ଆଉ ମୁଁ ଏଇ ପାର୍ଟରେ କ'ଣ କରିପାରିବି ସାର୍ ଜାଣିଦେବେ, ବଟ୍ ଆଇ ୱିଲ୍ ଡୁ ମାଇ ବେଷ୍ଟ। ବହୁତ ଗ୍ଲାଡ୍ ଫିଲ୍ କରୁଛି ଏମିତି ଗୋଟେ ଫିଲ୍ମର ପାର୍ଟ ହେବା ପାଇଁ। ଥ୍ୟାଙ୍କ ୟୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏତିକି କହିବାକୁ ଚାହୁଁଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନିଚ୍ଛକ କାହାଣୀ ହେବାକୁ ଚାହୁଁଛି, ଯେଉଁ କାହାଣୀରେ ଆପଣ ଓଡ଼ିଆର ବାସ୍ନା ପାଇବେ। ଜଣେ ଶହୀଦଙ୍କ ଉପରେ ଷ୍ଟୋରି ହେଉଛି, ଯେଉଁ ଷ୍ଟୋରି କି ଆଗରୁ କେହି ପ୍ରଚେଷ୍ଟା କରିନାହାନ୍ତି କରିବା ପାଇଁ। ବହୁତ ଶହୀଦ ଅଛନ୍ତି ଯାହାଙ୍କ ନେଇ ଆମେ ଷ୍ଟୋରି କରିବାକୁ ଯାଉଛୁ, କିନ୍ତୁ ତାଙ୍କ ଭିତରୁ ଜଣେ ହେଉଛନ୍ତି ରଘୁ ଶହୀଦ, ଶହୀଦ ରଘୁ ସର୍ଦ୍ଦାର, ଯାହାଙ୍କର ଷ୍ଟୋରି ଆପଣ ଦେଖୁଥିବେ। ଆଜି ତା'ର ମୁହୂର୍ତ୍ତ ହୋଇସାରିଛି। ଏଥିରେ ମୋର ଚରିତ୍ର ଅଛି, ଗୋଟେ ଫୁଲର ଗୋଟେ ଚରିତ୍ର ଅଛି, ଯେଉଁଟାକି ମାନେ ବହୁତ ପାୱାରଫୁଲ୍ କ୍ୟାରେକ୍ଟର। ଆଉ ମୁଁ ଚେଷ୍ଟା କରିବି କେମିତି ମୋର 100% ଦେବା ପାଇଁ। ଯାହା ହଉ, ଡିରେକ୍ଟରଙ୍କୁ, ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ମୋତେ ସିଲେକ୍ଟ କରିଛନ୍ତି ଏଇ କ୍ୟାରେକ୍ଟରଟି ପାଇଁ। ବହୁତ ଆପ୍ରିସିଏଟ୍ କରୁଛି, ଥ୍ୟାଙ୍କ ୟୁ ସୋ ମଚ୍। ନିଶ୍ଚିତ ଭାବରେ ଏକ୍ସାଇଟେଡ୍, ମୁଁ ପ୍ରାୟ 150+ ଆଲବମ୍ରେ ମୁଁ ଗୀତ କରିଛି, ସେ ଗୋଟେ ଅଲଗା ପ୍ରକାର ଅନୁଭୂତି। କିନ୍ତୁ ଚଳଚ୍ଚିତ୍ରରେ ଗୀତ କରିବା ସେ ଗୋଟେ ପ୍ରକାରର ଅଲଗା ଚ୍ୟାଲେଞ୍ଜ, କାରଣ ଗୀତ ଆଲବମ୍ ପାଇଁ ଲେଖିଲା ବେଳକୁ ଗୋଟେ ଫ୍ରି ଲାନ୍ସ ଜର୍ଣ୍ଣାଲିଷ୍ଟ ଯେମିତି ଯାହା ଇଚ୍ଛା ତାହା ଚାହେଁ ସେମିତି ଲେଖେ, କିନ୍ତୁ ଫିଲ୍ମରେ ଲେଖିବାକୁ ହେଲେ ନିର୍ଦ୍ଦିଷ୍ଟ ଗୋଟେ ସିଚୁଏସନ୍କୁ ଆଖି ଆଗରେ ରଖିକି, ଫିଲିଙ୍ଗସ୍କୁ ଆଖି ଆଗରେ ରଖିକି, ଗେଟ୍ଅପ୍କୁ ଆଖି ଆଗରେ ରଖିକି, ଯେଉଁ ହିରୋ ହିରୋଇନ୍ ଯେଉଁମାନେ ତାଙ୍କର ଯେଉଁମାନେ ଚରିତ୍ର ଅଭିନେତା ଅଛନ୍ତି ସେମାନଙ୍କର ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକି ଲେଖିବାକୁ ପଡ଼େ। ତେଣୁ ଏଇ ଗୀତଟି ମୁଁ ଯେଉଁ ଲେଖିଛି ଏଥିରେ ଇଏ ଗୀତ କେତେବେଳେ ପାରିବାରିକ ଫ୍ୟାମିଲି ସଙ୍ଗ୍ ଅଛି, ଏବଂ ଏ ଫ୍ୟାମିଲି ସଙ୍ଗ୍ ଗୁଡ଼ିକ ଗୋଟେ ରୋମାଣ୍ଟିକ୍ ସିଚୁଏସନ୍କୁ ନେଇକି ଲେଖାଯାଇଛି। କିନ୍ତୁ ଫିଲ୍ମଟି ଯେହେତୁ ଗୋଟେ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ କାହାଣୀ, ଏବଂ 1942 ମସିହାର
ସିଚୁଏସନ୍କୁ ନେଇକି ଲେଖାଯାଇଛି ସେଇଭଳିଆ ଗୋଟେ 50 ବର୍ଷ ତଳର ସିଚୁଏସନ୍ କିଭଳି ଗୋଟେ ରୋମାଣ୍ଟିକ୍ ଗୀତ ତାଙ୍କ ଲାଇଫ୍ରେ କେମିତି ଫିଟ୍ ହେବ ଜଣେ ପଲିଟିକ୍ସ ଜଣେ ସ୍ୱାଧୀନତା ସଂଗ୍ରାମୀର ଲାଇଫ୍ରେ ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯାହା ସେଇଟା ଲେଖା ହେଲା ପରେ ସେଇଟା ସମସ୍ତେ ଆଦର କରିଥିଲେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ନିର୍ଦ୍ଦେଶକ ଉଭୟଙ୍କୁ ମନକୁ ପାଇଥିଲା ଏଇଟା ମୋ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଏକ୍ସାଇଟିଂ ଅନୁଭୂତି ଅନ୍ୟାନ୍ୟ ଚଳଚ୍ଚିତ୍ର ମୁଁ କରିଛି କିନ୍ତୁ ସେଗୁଡ଼ିକ ରିଲିଜ୍ ହେବା ପୂର୍ବରୁ ଏଇଠି ଯେହେତୁ ପ୍ରଥମ ଚଳଚ୍ଚିତ୍ର ନିଜର ପ୍ରଥମ ସନ୍ତାନ ଯେମିତି ସବୁଠୁ ବେଶୀ ନିଜର ଭଳି ଲାଗେ ସେଭଳି ଚଳଚ୍ଚିତ୍ରଟି ମଧ୍ୟ ମୋ ପାଇଁ ଗୋଟେ ନିଆରା ଅନୁଭବ ନେଇ ଆସିଛି। ଶହୀଦ ରଘୁ ସର୍ଦ୍ଦାର ଏଇଟା ଗୋଟେ 70 ବର୍ଷ ତଳର ବା ସ୍ୱାଧୀନତା ପୂର୍ବର କାହାଣୀକି ନେଇକରି ଫିଲ୍ମଟି ତିଆରି ହେଉଛି। ଭଲ ଭଲ ସିନେମାଟେ ନିଶ୍ଚୟ ହେବ, ଉଚ୍ଚମାନର, ଲୋକଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇଟା ମୁଖ୍ୟତଃ ଆୱାର୍ଡ଼ ପାଇଁ ତିଆରି କରାଯାଉଛି ବୋଲି ଯାହା ପ୍ରଯୋଜକ ଏବଂ ନିର୍ଦ୍ଦେଶକ କହିଲେ, କିନ୍ତୁ ଲୋକଙ୍କୁ ସ୍ୱାଦ ପାଇବେ ଲୋକ ଗୋଟେ ନୂତନତ୍ୱର। ଏହାଦେହରେ ମୁଁ ଗୋଟେ ଭଲ ଚରିତ୍ରଟେ କରିଛି, ବ୍ରିଟିଶ ଆମର ଗୋଟେ କନିଷ୍ଟବଳ ଯିଏକି ବ୍ରିଟିଶମାନଙ୍କର ବିଭିନ୍ନ ଜିନିଷକୁ ବିରୋଧ କରୁଛି ଏବଂ ଭାରତ ଯେଉଁମାନେ ଆନ୍ଦୋଳନ କରୁଥିଲେ ସ୍ୱାଧୀନତା ପାଇଁ ତାଙ୍କୁ ସପୋର୍ଟ କରୁଛି, ଏମିତି ଗୋଟେ ଚରିତ୍ରଟିଏ। ଆଶା କରୁଛି ସିନେମାଟି ନିଶ୍ଚିତ ଆଦୃତ ହେବ ଏବଂ ଏ ପ୍ରକାର ସିନେମା କରିବା ପାଇଁ ଯେମିତି ଅନ୍ୟ ଲୋକମାନେ ଅନୁପ୍ରାଣିତ ହେବେ ସେ ପ୍ରକାର ଏଇ ସିନେମାଟି ହେଉ, ଏଇଟା ଜଗନ୍ନାଥଙ୍କ ପାଖରେ ମୋର ଗୋଟେ ପ୍ରାର୍ଥନା।